ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବେତାଗୁଡ଼ା ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗଜପତି ଏସ୍ପି ଜୟରାମ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶହୀଦମାନଙ୍କର ସ୍କୃତିଚାରଣ କରିଥିଲେ। 1969 ଆଜି ଦିନରେ ଲଦାଖ ସୀମାରେ ଚୀନ୍ର ପିପୁଲ୍ସ ଲିବରେସନ୍ ଫ୍ରଣ୍ଟର ଅତର୍କିତ ଗୁଳିଚାଳନାରେ ଦେଶ ପାଇଁ ଶହୀଦ ହୋଇଥିଲେ 10 ଜଣ ଯବାନ। ସେଦିନଠାରୁ ଶହୀଦ ଦିବସ ଭାବେ ଆଜି ଦିନରେ ଦେଶର କର୍ତ୍ତବ୍ୟ ସମୟରେ ଶହୀଦ ହୋଇଥିବା ଯବାନଙ୍କୁ ସ୍ମରଣ ରଖିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ସମସ୍ତ ପୋଲିସ କାର୍ଯ୍ୟାଳୟରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶହୀଦ ପରିବାରବର୍ଗଙ୍କୁ ସମ୍ମାନିତ କରାଯାଉଛି। ତତ୍ସହିତ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ ବାର୍ତ୍ତା ପଠନ କରି ଯବାନମାନଙ୍କ ମନୋବଳ ବଢ଼ାଇଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପି ବାମଦେବ ସିଂ, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀ, ଅବସରପ୍ରାପ୍ତ ସେନା କର୍ମଚାରୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।